नमस्कार जय जगन्नाथ सांग मैंने प्रदीप प्रेमी लाइफस्टाइल गोटे सुंदर ब्लॉग को आपण मानक स्वागत। फ्रेंड्स आसन देखिए आज पाग के खराब कर देखु तो सकाल सकाल पूरा मेघ पवन तो देखो देखो केते जोरे पवन दौजी पाग पूरा काउलिया अंधार करके रखी सकाल सकाल पूरा अंधार करके रखी पवन दौजी एपटे देखो आमर काली सब गछ लगा हो जाए सब गछ बोली कौन खाली मारिश गछ देखो खाली मारिश शाग गछ आ साइड्रे जो नाली कराई ना ए भेंडी मंजी पोता है एपटे नाली सेपटे नाली एपटे भी नाली मारिश शाग भेंडी मंजी देखो केते सुंदर पवन दौज देखो मैंने सकाल सकाल आज पाग पूरा एमती कि बहुत सुंदर भी लगुच माने जो सबुदिन जो गरम हुए प्रबल गुड़गुड़ी हुए आज बहुत सुंदर भी लगुच तो सकाल सकाल पागटा सीना एमती कर खराब है पूरा अंधार कर रखी बहुत सुंदर लगुच ठंडा ठंडा लगुच तो सकाल सकाल मैंने उठिकी खाली जहाँ दांड करके खाली दांड करके आउ किसी माने बासी कम किसी करना पाग देखिए मत एत सुंदर लगे मुझे आपण मान सहित शेयर कर दिए बोली भाविली देख केते सुंदर लगुच देख चलतु बासी कम स्टार्ट करने तो मुझे घर खरिक नहीं बर्तमान ये हूँ मोर डेली का रूटीन मैंने डेली सकाल उठ तो आग हो काम मैंने आजिकल तो समस्त पक्का घर हो गला समस्ते भी गैस यूज कले किंतु हमारे से चूल्ही गैस अच्छी किंतु हमारे से चूल्ही
ଯେତେ ଗ୍ୟାସ୍ ଥିଲେ କ'ଣ ହେବ ନା, ଗାଁ ଗହଳିର ଲୋକମାନଙ୍କ ପାଇଁ ଚୁଲି ହିଁ ବେଷ୍ଟ। ସରିଗଲା ଚୁଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ସବୁ କାମ ସରିଗଲା। ତ ମାନେ ଚୁଲି ଫୁଲି ଲିପାଲିପି କରିଦେଲି, ଏପଟେ ଦୁଆର ମୁହଁ ବି ଲିପିଦେଲି, ଦୁଆର ବି ଲିପିଦେଲି। ଆଉ ହେଉଛି ବାସନ କୁସନ ଯାହା ସବୁ ଧୋଇ ଆଣିଲି। ମାନେ ରାତିର ଯାଏ ଧୁଅନ୍ତୁ, ମାନେ ଆମ ସେ ଟିୱେଲ୍ ପଟଟା ଟିକେ ଅନ୍ଧାର ହେଇଛି ନା, ଆଉ ସେପଟକୁ ମାନେ ଲାଇଟ୍ ଦେବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ ରାତିରେ ଧୋଇବାକୁ ଡର ଲାଗୁଛି। ଆଉ ତ ସେଥିପାଇଁ ସକାଳୁ ସବୁ କରିବାକୁ ପଡ଼ୁଛି। ଆଉ କ'ଣ କହିବି, ଆଉ ତ ମୁଁ ବର୍ତ୍ତମାନ ଯାଉଛି ବ୍ରସ୍ ଫ୍ରସ୍ କରିକି, ତ ମୁଁ ଗାଧୋଇ କରି ସାରିଲା ପରେ କ'ଣ ଖାଇବା ପାଇଁ କ'ଣ ବନେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସକାଳୁ ସକାଳୁ ନଳି ପାମ୍ପଡ଼ ଗୁଲୁଗୁଲା ଛାଣିଦେନି, ଏପଟେ ପିଠା କରିଦେଇଛି। କାହ୍ନା ଶିବ ଖାଉଛନ୍ତି କେମିତି ଦେଖନ୍ତୁ। ସେ ଆଙ୍ଗୁଳିରେ ବଳେ ଦେଇକି ନଳିଟାକୁ ଖାଇଯାଉଛି। ମୁଁ ଆସିଲା ବେଳକୁ ଖାଇଦେଇ ସାରିଲେଣି ସବୁ, ଦେଖନ୍ତୁ ଆଉ ନାହିଁ କିଛି, ସବୁ ଖାଇଦେଇ ସାରିଲେଣି, ଆଉ କିଛି ନାହିଁ। ତবে ପିଠା ଖାଇଏ। କ୍ଷୀରରେ ବୁଡ଼େଇ ଖାଇଦିଅ। ଚିନି ହେଲେ ଖାଇବ, ନହେଲେ ନାହିଁ। ସେ ସବୁ ହାତଟା ସାରା ସବୁ ବୁଡ଼େଇ ଦଉଛି ସେ। ତବେ ସେ ଦେଖନ୍ତୁ, କାହ୍ନା ଶିବମ ସେପଟେ ଖାଉଛନ୍ତି କ୍ଷୀର ପିଠା, ଆଉ ଏପଟେ ମୋର କ୍ଷୀର ପିଠା। କ'ଣ ଆପଣ ସେ ଆସନ୍ତୁ, କ୍ଷୀର ପିଠାର ମଜା ନେବା ସକାଳୁ ସକାଳୁ। ତ ମୁଁ ଗାଧୋଇବାକୁ ଯାଉଥିଲି, ସେ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେ, ତ ସେଥିପାଇଁ ଆଗେ ତାଙ୍କ ପାଇଁ ପିଠା ଟିକେ କରିଦେଲି। ଆଉ ତ ଗୁଲୁଗୁଲା ମାନେ ପିଠା ଗୁଳେଇବା ପାଇଁ ଅଟା ସୁଜିର ପିଠା କରିବି ବୋଲି ଗୁଳେଇଥିଲି, ତ ସେଇଥିରୁ 2-4ଟା ଖଣ୍ଡେ ଗୁଲୁଗୁଲା କରିଦେଲି। ଆଉ ନଳି ପାମ୍ପଡ଼ ଖାଇଲେ, ନଳି ପାମ୍ପଡ଼ ନଳି ପାମ୍ପଡ଼ ତ ବାବୁ ଆଣିଥିଲେ ଯେଉଁ ଅଛି, ଆଉ ନଳି ପାମ୍ପଡ଼ ଛାଣିଦେଲି।
ପିଠା ଟିକେ ଖାଉଛି, ଖାଇସାରିଲା ପରେ ଯିବି ଗାଧୋଇବା ପାଇଁ। ଆସିଲେ ପୁଣି ରୋଷେଇ ହେବ। ସେ ଦେଖନ୍ତୁ କାହ୍ନା ବସିକି ନେଲ୍ ପଲିସ୍ ନାଉଛି କେମିତି। ବଦମାସ ଝିଅଟେ କି ତମେ? ମୁଁ ଯଦି ଝିଅଟା ମୁଁ ନାଇବି, ତମେ କ'ଣ ଝିଅଟେ କି ତମେ ନାଉଛ ଯେ? ଦେଖନ୍ତୁ ସେ କେତେ ସୁନ୍ଦର ନାଇ ଦେଇଛି, ଦେଖନ୍ତୁ ପୁରା ପରଫେକ୍ଟ। ଦେଖନ୍ତୁ ସେ କେତେ ସୁନ୍ଦର ନାଇ ଦେଉଛି, ଦେଖନ୍ତୁ ତାକୁ। ଏଡ଼ିକି ଟିକେ ଛୁଆ ସେ କେମିତି ନାଇ ଦେଉଛି, ଖାଲି ମେଞ୍ଚା ମେଞ୍ଚା ନାଇ ଦେଉଛି। ସେଇଟା ପୁଣି ଆଉ ଆର ଆଙ୍ଗୁଳିରେ ଲଗା। ସେଇ ଆଉ ବୁଡ଼ାନି, ହେଠି ଆଉ ବୁଡ଼ାନି, ସେଇଟାରେ ଅଛି ବହୁତ ଆହୁରି। ହଁ ଦେଖ ଲାଗିଲା। ଏପଟଟା ବୁଲେଇକି ଲାଗ, ଏଇପଟରୁ ଲାଗିଛି। ଏ ରଣ୍ଠିପିଟା ବୁଲେଇ ଦେ। ହୁଁ। ଶୋଇକି ଲଗଉନୁ, ଶୋଇକି ଧର ପିଟା। ହେଇଗଲା, ଦେଖିଲୁ ନା? ଆଉ କ'ଣ? ନା ପୁଡ଼ିବ, ଫୁଲ କଲେ ପୁଡ଼ିବ। ସେଇ ତ ପାଦର ଫୁଲ କଲେ ପୁଡ଼ିବ। ନା ମୋର କଲିନି, ନା ନା ଥାଉ, ନା ଥାଉ, ନାଇଁ ଯିବା ସରିଯିବ ସବୁ। ମୁଁ କାନ୍ଦିବି, ସେଇଟା ବେଶୀ ବହଳିଆ ହେଇଗଲେ ସବୁ ଫଟା ଫଟାକି ଉଠିବ। ସେଇ ଯେଉଁ ନାଇଚୁ ଗୁଡ଼ାର ସବୁ ଫଟା ଫଟାକି ଉଠିଯିବ। ନା ହଁ ଠିପି ଦେଇଦେ। ହଁ ନା ମୁଁ ନାଇବିନି, ମୋର ନାଇଛି। ତବେ ସେ ଦେଖନ୍ତୁ ପାଗ ପୁରା ଖରାପ ହେଇଥିଲା ଯେଉଁ, ପୁରା ଦେଖନ୍ତୁ ବର୍ଷା ହେଇକି କାଦ କରିଦେଇ ସାରିଲା। ବର୍ଷା ହେଇକି ଛାଡ଼ିଗଲାଣି, କାହ୍ନା ଶିବମ୍ ପଳେଇଛନ୍ତି ସ୍କୁଲ। ତବେ ସେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।